ଆଜି ରିଉକୁ ମିଳିବ ପ୍ରକୃତ ସ୍ୱାଧୀନତା, କାହିଁକି ନା ଆମେ ଫାଇନାଲି ଟାଇମ୍ କାଢିକି ରିଉର ମାନସିକ ଚୁଟି ପକେଇବାକୁ ଯାଉଛୁ। ରିଉ ଟିକେ ଆଗରେ ବସି ପଡିଛି ତା ପାପା ପାଖରେ, ମୁଁ ଟିକେ ରିଲାକ୍ସ ହେଇକି ପଛରେ ବସିବି ଶାନ୍ତିରେ। ଆମେ ଆସିକି ପହଞ୍ଚି ଗଲୁ ଚର୍ଚିକା ପୀଠରେ, ବାଙ୍କିରେ। ସେଠି ଆମେ ଟିକେ ଦର୍ଶନ କରିବୁ, ତାପରେ ଆମେ ଯିବୁ ଚୁଟି ପକେଇବାକୁ। ରିଉର ନିଦ ଭାଙ୍ଗି ନାହିଁ, ପୁରା ନିଦୁଆ ନିଦୁଆ ଅବସ୍ଥାରେ ଅଛି। ମନ୍ଦିର ସୁନ୍ଦର ସେ ସଜାସଜି ହେଇଛି। ଆଜି ଜନ୍ମାଷ୍ଟମୀ, ତାପରେ ଆଜି ଇଣ୍ଡିପେଣ୍ଡେନ୍ସ ଡେ। ଏଠି ଆମେ ମହାଦେବଙ୍କର ଟିକେ ଦର୍ଶନ କରିଦେଲୁ। ଦର୍ଶନ କରିକି ଆମେ ପୁଣି ଆଗକୁ ବଢିଲୁ। ଏମିତିଆ ପାହାଡ ଉପରେ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ଭାରି ଭଲ ଲାଗେ ମତେ। ଏଠି ଟିକେ ଭ୍ୟୁ ଦେଖେଇ ଦଉଛି ମନ୍ଦିରରେ। ଏଠି କିଛି ଫୁଲ ଅଛି, ବୋଧହୁଏ କିଛି ସଜାସଜି ହବ, ପ୍ରୋଗ୍ରାମ ଅଛି ଆଜି। ପୁଣି ଏଠି ମହାଦେବଙ୍କର ଦର୍ଶନ କରିଦେଲୁ। ତାପରେ ଆମେ ଦେବୀ ଚର୍ଚିକା ଦର୍ଶନ ପାଇଁ ଉପରକୁ ଗଲୁ। ମୁଣ୍ଡିଆ ମାରିବାକୁ କୁହାହେଲା, ବହକାଲିଆ ଆମର ସିଧା ସାଷ୍ଟାଙ୍ଗ ଦଣ୍ଡବତ ପକେଇକି ଶୋଇ ପଡିଲାଣି। ମହାବହକାଲିଆ। ମାଙ୍କର ଦର୍ଶନ କଲୁ, କିଛି ସମୟ ମନ୍ଦିରରେ ଆରାମସେ ବସିଲୁ। ତାପରେ ଆମେ ଉଠିକି ପୁଣି ଚାଲିଲୁ ଆଉ ଗୋଟେ ମନ୍ଦିରକୁ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଷଠି ଠାକୁରାଣୀ ପାଖରେ। ଷଠି ଠାକୁରାଣୀ ପାଖରେ ରିଉର ବହୁତ ଦିନରୁ ମାନସିକ ଥିଲା, କିନ୍ତୁ ଆମେ କରିପାରୁନଥିଲୁ। ଫାଇନାଲି ଆମେ ଟାଇମ କାଢିକି ଆସିଗଲୁ ଏଠି। ମନ୍ଦିରର ଏରିଆ ବହୁତ ବଡ ଥିଲା। ଏଇ ଚୂଳଟା ଆଜି କଟା ହେଇଯିବ। ଖେଳରେ ମାତି ଯାଇଛନ୍ତି ଆମର ବାବୁ। ମୁଁ ଟିକେ ଦେବୀଙ୍କର ଦର୍ଶନ କରିଦେଲି। ତାପରେ ଆମେ ଯିବୁ ଏଇନା ଚୁଟି ପକା କାର୍ଯ୍ୟକ୍ରମକୁ। କାନ୍ଦ ବୋବାଳି, କାନ୍ଦ ବୋବାଳି ଫାଇନାଲି ସରିଲା। ରିଉ ଆମର ବସିଛି ଘୋଡା ଉପରେ ଖୁସି ହବା ପାଇଁ ଟିକେ। ନେକ୍ସଟ ଟାର୍ଗେଟ ଆମର ସେ ପାହାଡ ଉପର। ଆମକୁ ଏବେ ସେ ପାହାଡ ଉପରକୁ ଯିବାର ଅଛି। ବାପୁ ପୁଅ ଚାଲି ଚାଲି ପଳେଇଲେ, ମୁଁ ପଛେ ପଛେ ଧୀରେ ଧୀରେ ଯାଉଛି। ଭ୍ୟୁ ଟା ମୁଁ ଟିକେ ଦେଖେଇ ଦଉଛି। ବହୁତ ସୁନ୍ଦର ଭ୍ୟୁ ଥିଲା। ଆଜି ବର୍ଷା ପାଗ ଥିଲା, ବର୍ଷା ବି ଝିପଝିପ ହଉଥିଲା। ଗଲୁ ଆମେ ଦର୍ଶନ କରିବାକୁ ଠାକୁରଙ୍କର। ତାପରେ ଭଜନ ପରେ ଭୋଜନ। ଭୋଜନ ପାଇଁ ଏତେ ଲାଇନ ଯେ ମୁଁ ଭାବିଲି ଟିକେ ଦେଖିଦେଇ ଆସିବି ମାର୍କେଟ କମ୍ପ୍ଲେକ୍ସ କଣ ଗୋଟେ ଭିତରେ ଅଛି। ଯାଉ ଯାଉକା ଗୋଟେ ଖେଳେନା ଦୋକାନ। ରିଉ ପାଇଁ ଗୋଟେ ଚଷମା କିଣିଦେଲି। ହ୍ୟାଣ୍ଡସମ୍ ଆମର ଟିକେ ଷ୍ଟାଇଲ ମାରିଦେଲା। ତାପରେ ଆମେ ଭିତରକୁ ଗଲୁ। ମୁଁ ଥାଳି ଧରିକି ହଲଉଛି କି ଖାଇବାକୁ ଦିଅ। ତା ଭିତରେ ଏତେ ଭୋକ ଯେ ମୋ ପୁଅ ଲେମ୍ବୁ ଖାଇଗଲାଣି। ଖାଇ ପିଇ ସରିଲା ପରେ ଭ୍ୟୁ ବଢିଆ ଥିଲା ତ ମୁଁ ଭାବିଲି ରିଉ ଟିକେ ଫଟୋ ଉଠେଇଦେବି। ତାପରେ ରିଉ ଆସିଲା, ମୁଁ ବେଲୁନ ନେବି। ବେଲୁନ ଧରିଲା ଗୋଟେ। ବେଲୁନ ଧରିକି ରିଉ ପୁରା ଖୁସିରେ ଗଦଗଦ ହେଇଯାଉଛି। ତାପରେ ବେଲୁନ ଧରିକି ରିଉ ଘରକୁ ଚାଲିଲା।